ବିରିର ତିଆରି ହେଇଛି। ହଁ ବିରି ଆଉ କ'ଣ ପଡ଼ୁଛି? ବିରି ଆଉ ଅରୁଆ ଚାଉଳ। ହାଇ ଗାଇସ୍ ଦେଖନ୍ତୁ ବିରି ଅରୁଆ ଚାଉଳରେ ପଡ଼ିକି ଗୋଟିଏ ପିଠା ବନିଛି, ମସ୍ତ ପିଠା। ଆଉ ଚିନି ପଡ଼ିଛି। କ'ଣ କ'ଣ ପଡ଼ିଛି? ବିରି ଅରୁଆ ଚାଉଳ ପଡ଼ିକି ମାନେ ତାର ପିଠା ଗୁଡ଼ା ବଟା ହେଇଛି। ଆଚ୍ଛା, ଆଉ ସେଥିରେ ପଡ଼ିଛି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ପିଠାଟା ତିଆରି କରିଛି ମୁଁ ଘିଅରେ। ଘିଅରେ ହେଇଛି। ବାସ୍ନା ଭଲ ହେବ। ଆଉ ତାର କଲର୍ଟା ଦେଖ, ସେଇଟା ପିଠା ହେଇଥିଲେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। କି ପିଠା ନା କ'ଣ ଦେଇଛି? ଏଇଟା ଗୋଟେ ମାନେ ଅଳ୍ପ କିଛି ଆଣରେ ଗୋଟା କରି ବସେଇ ଦେଇଥିଲି, ପୋଡ଼ ପିଠା ଟାଇପ୍ର। ଆଚ୍ଛା, ପୋଡ଼ ପିଠା ଟାଇପ୍ର। ପୋଡ଼ ପିଠା କୁହାଯିବ ନା ବିରି ଅରୁଆ ଚାଉଳର ମିକ୍ସ ପିଠା? ନାଇଁ, ସେ ପୋଡ଼ ପିଠା କହିଲେ ଚଳିବ। ଆଚ୍ଛା, ସିଝା ପିଠା? ନାଇଁ, ସିଝା ପିଠା ନୁହେଁ, ଆଉ ପୋଡ଼ ପିଠା। ପିଠାଟି କେଉଁଥିରେ ଯାଉଛି ବି ତା ବି କିଛି ନାଁ ନାହିଁ, ଖାଲି ବନା ହେଇଛି ପୋଡ଼ ପିଠା। ଆଚ୍ଛା, ହଉ। ୟା ଟେଷ୍ଟ କେମିତିଆ? ତାୱା ପୋଡ଼। ତାୱା ପୋଡ଼ ପିଠା। ଆଚ୍ଛା, କାହିଁକିନା ଟିକେ ନନଷ୍ଟିକ୍ ତାୱାଟା ଥିଲା, ଅଳ୍ପ କିଛି ଆଣ, ସେଥିପାଇଁ ମୁଁ ଏଥିରେ ବସେଇ ଦେଇଛି। ଆଚ୍ଛା। ଆଉ ହେଉଛି ପିଠାଟା ଖାଇକି ଦେଖିବା କେମିତି କ'ଣ ହେଉଛି। କାଟୁନ, ଟେଷ୍ଟ କରି ଏବେ କାଟିବନି, ହଁ, କଟାଯିବ। କଟାଯିବ ଏବେ। ହଉ ଦେଖିବା। କେତେ ସ୍ପଞ୍ଜ ହେଇଛି। ଏଇଟା ଗରମ ଅଛି, ସେଥିପାଇଁ ମୋ ହାତଟା ମାନେ ଲଗେଇ କେମିତି ପାରୁନି। ହେଇଛି ଦେଖିବା ସେ ପିଠାଟା। ତାପରେ କାଢ଼ୁନ, ଖଣ୍ଡ ଖଣ୍ଡେ ପିସ୍ କରି କାଢ଼ୁନ ଦେଖିବା। ଆଉ ଗୋଟେ ଖୋଲ ଡୋର୍, ଆଉ ଗୋଟେ ଡୋର୍ ଖୋଲ ଦେଖିବା କେମିତି ଏହାର କଲର୍ ଆସିଛି ଟିକେ ଦେଖିବା ରିଅଲ୍। ରିଅଲ୍ କଲର୍ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି, ଫାଣ୍ଟାଷ୍ଟିକ୍। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସୁନ୍ଦର ବି ଲାଗୁଛି। ତାପରେ ଖାଇଲା ପରେ ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ଆପଣଙ୍କୁ ଏ ପିଠାଟି ଭଲ ଲାଗିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଆପଣଙ୍କ ପାଖକୁ ଏଇଭଳି ଭାବରେ ନୂଆ ନୂଆ ପିଠାର ଭିଡ଼ିଓ ପହଞ୍ଚିଯିବ। ଆପଣ ବନେଇବା ଶିଖିବେ ବି, ଆଉ ଘରେ ଖାଇବା ବି ଶିଖିବେ। ଜୟ ଜଗନ୍ନାଥ।